हाय स्टूडेंट्स, माय नेम इज शुभम कुमार। मुझ तुम्हें नहीं आई दशम श्रेणी आलोक चैप्टर नुआ एक भिड। आज आम शिखा जे उत्तल दर्पण सम्मुख में जदि आम कौन जगह वस्तुटे रखा तो प्रतिबिंब कम हम। पूर्व भिडे आम कौन शिखी पूर्व भिडे आम शिखी कौन सी अवतल दर्पण सम्मुख में गोटे वस्तुटे रही वस्तुर विभिन्न विभिन्न स्थान अनुसार तार प्रतिबिंब नेचर केमती हम, तार स्वरूप केमती हम, आकार केमी हम, यही विषय आदि जानते। आज हूँ कौन आज उत्तल दर्पण विषय जाना। आउ यही चैप्टर संपूर्ण भिड देखापी यही चैप्टर आलोक चैप्टर प्ले लिस्ट की जातु। आ प्ले लिस्टर लिंकटा डिस्क्रिप्शन बक्स दे दिए। साइंस नोट पाया हम टेलीग्राम चैनल जॉइन करूँ जार लिंक भी दे दिए। आज भिडी स्टार्ट करवा। आज भिडियो हूँ उत्तल दर्पण में केमी आम प्रतिबिंब पाइबा। तेणु प्रथम मुझे उत्तल दर्पण चित्र करदेगला उत्तल दर्पण चित्र यहाँ उत्तल दर्पण पथे कौन दिखाई लेप दिखाई तार अर्थ हूँ प्रतिफलन पृष्ठ हूँ बाहर पृष्ठ ये प्रतिफलन हम आम वस्तु टी दर्पण आगे थोड़ा देखा जे वस्तुटी ये रही प्रतिबंधी किपर सृष्टि हो प्रथम दर्पण नामकरण भलसे करदे ये दर्पण ना करदे एम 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 डैश करदे दर्पण मध्य बिंदु कहते पोल दर्पण रहा सी है यहाँ वक्रता केन्द्र एवं पी आउ सी मध्य बिंदु कौन कहुए पी आउ सी मध्य बिंदु यह कहुए फोकस कहुए पी आउ सी मध्य बिंदु कौन कहुए पी आउ सी मध्य बिंदु को फोकस कहुए आम ए कौन करना यहाँ पोल होगा फोकस होगा वक्रता केन्द्र सेन्टर अफ कर्वेचर हो गला। एबे कौन करिया ना प्रिंसिपल एक्सिस बा प्रमुख अक्ष पे चित्र करिबा। तले एइट मु चित्र कर दउची एई जो रेखाटा आला बा एई जो सरलरेखा आला एइटा कोनती प्रमुख अक्ष पी आउ सी दे जो सरलरेखा टी जाय ताको प्रमुख अक्ष कोनती। एबे आमे जानिबा जे यही उत्तल दर्पण सम्मुख में वस्तु रही तार प्रतिबिंब कौ जगार सृष्टि होती। पिलाने देख आम जो पूर्व अवतल दर्पण विषय में पढ़ते सेठार वस्तुर विभिन्न विभिन्न स्थान पर विभिन्न विभिन्न प्रतिबिंब सृष्टि होता आठ केते प्रकार स्थान पाई आम छ प्रकार स्थान पाई आम वस्तुटी को पूर्व भिडियो अवतल दर्पण क्षेत्र में छटा भिन्न भिन्न जगार रखिकी प्रतिबिंब देखुले किपर केमती हूँ मात्र यहाँ उत्तल दर्पण क्षेत्र आम कौन कर वस्तुटी की मात्र दुई जगार रखा दुईट जगार मात्र रखी पार एवं देखा से दुईट जगह केमी प्रतिबिंब सृष्टि हो प्रथम जगह कौन प्रथम जगह हूँ अनंत दूरता। अनंत दूरता कहले पूर्व बेले कही बहुत बहुत दूर कौन ना बहुत बहुत दूर इनफिनिट भी जाकर आम कही पार्टी एटी आम वस्तुटा रही गला वस्तुर ना दे ए आउ बी ए बी वस्तुटा मानवा कौट अनंत दूरतार अच्छे कौटी अच्छे वस्तुटा ए बी वस्तुटा अच्छी अनंत दूरतार अच्छी ए बी वस्तुटा अनंत दूरतार अच्छी देखा अनंत दूरतार गोटे वस्तु रही प्रतिमा कौटी सृष्टि होमें कौन करवा ना पूर्वर जमी आम पढ़ी जो प्रोसीजर पढ़ते ये भी ठीक से प्रोसीजर आम पढ़ा कौन से एक वस्तुर प्रतिबिंब पायापी वस्तु भितर अनेक आलोक रश्मि बाहर कर जो जगह छेद करेंगे से हम प्रतिबिंब तेणु ए बी वस्तु विभिन्न प्रकार अनेक आलोक रश्मि बाहर ए बी वस्तु कौन बाहर अनेक आलोक रश्मि बाहर ये सब आलोक रश्मि अनेक आलोक रश्मि बाहर आसब आलोक रश्मि कौन हम ना दर्पण पृष्ठ में पड़ आ देख पे ये जो आलोक रश्मि बाहर आलोक रश्मि किपर ना प्रमुख अक्ष जो रहा से प्रमुख अक्ष समांतर हो यार अर्थ हूँ पूर्वर भी मुझे कौन सी वस्तु जो अनंत दूरता रहे से वस्तुर जो आलोक रश्मि गुरा बाहर से किपर हम सी प्रमुख समांतर ही बाहर तेल बुझीपाल कहीं समांतर हो बाहर एवं ये रश्मि गुरा समांतर ही जो दर्पण उपर आपत्तित उत्तल दर्पण उपर पड़ा से रश्मि गुड़िकार प्रतिफलन हम ये रश्मि प्रतिफलन किपर जी ना एमती जी जोटा कि आगुरी अलरेडी डिस्कसन कर सारी ये रश्मि एमती जी एवं ये रश्मिटा एमती जी आई रश्मिटा एमती जीव तेल आम कौन देखिले ये वस्तु रु जो सब आलोक रश्मि बाहर से प्रतिफलन पर सब आलोक रश्मि कौन है ना परस्पर ठीक देख दूरे जाने ये आलोक रश्मि प्रतिफलन पर ये आलोक रश्मि तर ऊपर पड़ेगा ये तर इन पड़ेगा ये इन पड़ेगा ये आड़ पड़ेगा प्रतिफलित रश्मि गुड़िक परस्पर ठीक दूरे जाऊँगी आ देख कौन से आलोक रश्मि जब परस्पर ठीक दूरे जाए जब परस्पर ठीक दूरे जाए केवि छेद करेंगे ना केवि छेद करेंगे ना तो आम एठ कौन जानले आम एठ जानले उत्तल दर्पण में आम कौन देखे जो आलोक रश्मि गुरा सृष्टि हो प्रतिफलन पर परस्पर क्या छेद करेंगे ना तो आम कौन करवा ये आम कल्पना करवा कौन कल्पना करवा ये जो आलोक रश्मि गुरा बाहर आम पछु पछ बढ़े कल्पना करवा कौन करवा ना पछु पछ बढ़े कल्पना करवा समस्त आलोक रश्मि जो गुरा बाहर पछु पछ बढ़े जो दिगरे जाती विपरीत दिगरे बढ़े
କଳ୍ପନା କରିବା ଏବଂ ଏହାକୁ ବିପଦ ଦିଗରେ ବଢେଇ ଦେଖିଲେ ଏ କୋଉଠି ଛେଦ କରିବ ନା ଇଏ ଫୋକସଠାରେ ଛେଦ କଲା ତାହେଲେ ଆମେ କଣ କହିଲେ ନା ଏଇ ଯୋଉ ଆଲୋକ ରଶ୍ମି ଆସିଲା ସିଏ ଫୋକସରୁ ଆସିଲା ପରେ ଜଣା ପଡିଲା କିନ୍ତୁ ପିଲାମାନେ ମନେ ରଖିଥା ଉତ୍ତଳ ଦର୍ପଣ କ୍ଷେତ୍ରରେ ଯୋଉ ଆଲୋକ ରଶ୍ମି ପ୍ରତିଫଳନ ହେଇଯାଉଛି ସେ ଆଲୋକ ରଶ୍ମି କଦାପି ଛେଦ କରନ୍ତି ନାହିଁ କି କୋଉ ଗୋଟିଏ ବିନ୍ଦୁରୁ ମଧ୍ୟ ଆସନ୍ତି ନାହିଁ କିନ୍ତୁ ମାତ୍ର ଆମେ ଯଦି କଳ୍ପନା କରିବା ପଛକୁ ପଛ କଳ୍ପନା କରି ବଢେଇବା ତାହେଲେ ଏଇ ଆଲୋକ ରଶ୍ମି ଆମକୁ ଲାଗିବ ଯେ ଏଇ ଯୋଉ ପ୍ରତିଫଳିତ ଆଲୋକ ରଶ୍ମି ଗୁଡିକ ଏ ପ୍ରତିଫଳିତ ଆଲୋକ ରଶ୍ମି ଏ ବିନ୍ଦୁରୁ ବାହାରିକି ଆସୁଛି ତାହେଲେ ଆମେ କଣ କହିପାରିବା ଆମେ କହିପାରିବା ଏଇ ବସ୍ତୁର ପ୍ରତିବିମ୍ବ କୋଉଠି ସୃଷ୍ଟି ହବ ଏଇ ବସ୍ତୁର ପ୍ରତିବିମ୍ବ ଏଠାରେ ସୃଷ୍ଟି ହବ କୋଉଠି ସୃଷ୍ଟି ହବ ଏଠାରେ ସୃଷ୍ଟି ହବ କିନ୍ତୁ ଆମେ ଦେଖିବାକୁ ଗଲେ ପ୍ରତିବିମ୍ବଟା ବାସ୍ତବ ନୁହଁ କାହିଁକି ବାସ୍ତବ ନୁହଁ କାରଣ ଏଠାରେ ଆଲୋକ ରଶ୍ମି ଗୁଡିକ ଛେଦ କରି ନାହାନ୍ତି ଆମେ କଳ୍ପନା କରି ବଢେଇବାରୁ ଏଠି ଏ ପାଖରେ କଣ ହେଇଛି ଛେଦ ହେଇଛି ତାହେଲେ ଆମେ କଣ କହିପାରିବା ଏ ବସ୍ତୁର ପ୍ରତିବିମ୍ବ ସିନା ଏଠାରେ ହେଲା ମାତ୍ର ଏ ପ୍ରତିବିମ୍ବଟା ବାସ୍ତବ ନୁହଁ ତାହେଲେ ବାସ୍ତବ ନୁହଁ ତାହେଲେ କଣ ତାହେଲେ ସେଟା ହଉଛି କଣ ନା ସେଟା ହଉଛି ଆଭାସୀ ତାହେଲେ ସେଟା କଣ ସେଟା ହଉଛି ଆଭାସୀ ତାମାନେ ଦର୍ପଣ ପଛପଟେ ଯୋଉ ପ୍ରତିବିମ୍ବ ସୃଷ୍ଟି ହେଇଛି ସେଟା ଆଭାସୀ ସେଟା ବାସ୍ତବ ନୁହଁ ଏବଂ ଆଭାସୀ ଅଭାସୀର ତାର ଆଉ କଣ କଣ ଗୁଣ ଅଛି ସେଟା ହଉଛି ଅତି କ୍ଷୁଦ୍ର ତାମାନେ ଏଇ ଯୋଉ ପ୍ରତିବିମ୍ବ ଏଠି ସୃଷ୍ଟି ହବ ସେଟା ବହୁତ କ୍ଷୁଦ୍ର ପୁରା ବିନ୍ଦୁ ବାଗିଆ ଗୋଟେ ସ୍ମଲ ଡଟ୍ ବାଗିଆ ପ୍ରତିବିମ୍ବ ସୃଷ୍ଟି ହବ ଏତେ ବଡ ବସ୍ତୁର ପ୍ରତିବିମ୍ବ ବହୁତ ବହୁତ କ୍ଷୁଦ୍ର ହେବ ଏବଂ ଆଉ କଣ ପ୍ରପର୍ଟି ହେଇପାରିବ ଏଠି ମୁଁ ଲେଖି ଦଉଛି ଅତି କ୍ଷୁଦ୍ର ହବ ଆଉ ଗୋଟେ ପ୍ରପର୍ଟି ହେଲା ଅତି କ୍ଷୁଦ୍ର ହବ ଆଉ ଗୋଟେ ପ୍ରପର୍ଟି କଣ ଲେଖିପାରିବି ଏଟା ଏବଂ ସଳଖ ହବ ଆଉ କଣ ହବ ନା ଏଟା ସଳଖ ହବ ତାମାନେ ବସ୍ତୁଟି ଯଦି ଏ ଉପରକୁ ବି ତଳକୁ ଅଛି ପ୍ରତିବିମ୍ବ ମଧ୍ୟ ଏ ଉପରକୁ ବି ତଳକୁ ହବ ତାହେଲେ ଫାଇନାଲି ମୁଁ ଏହା କହିପାରିବି ଯେ ଉତ୍ତଳ ଦର୍ପଣ ସମ୍ମୁଖରେ କୌଣସି ବସ୍ତୁ ଯଦି ଅନନ୍ତ ଦୂରତା ରହିଲା ରିପିଟ କରୁଛି ଉତ୍ତଳ ଦର୍ପଣ ସମ୍ମୁଖରେ କୌଣସି ବସ୍ତୁ ଯଦି ଅନନ୍ତ ଦୂରତା ରହିଲା ତାହେଲେ ଆମେ ଏହା ପାଇଲେ ଯେ ତା ପ୍ରତିବିମ୍ବଟା ଫୋକସଠାରେ ସୃଷ୍ଟି ହବ ଏବଂ ସେଇ ଯୋଉ ପ୍ରତିବିମ୍ବ ସୃଷ୍ଟି ହଉଛି ସେ ପ୍ରତିବିମ୍ବଟା ବାସ୍ତବ ନୁହେଁ ତାହେଲେ ସେଟା କଣ ସେଟା ହଉଛି ଆଭାସୀ ଏବଂ ଆଭାସୀ ହବା ସହିତ ତାର ଆଉ କଣ କଣ ଗୁଣ ଅଛି ଆଭାସୀ ହବା ସହିତ ସିଏ ବହୁତ କ୍ଷୁଦ୍ର ଏତେ କ୍ଷୁଦ୍ର ଯେ ଜଷ୍ଟ ଗୋଟେ ବିନ୍ଦୁ ବାଗିଆ ସୃଷ୍ଟି ହବ ଏବଂ ସେଟା ସଳଖ ହବ ମାନେ ସିଧା ହବ ଇଏ ଉପରକୁ ବି ତଳକୁ ଆଉ ଆର ଏ ଉପରକୁ ବି ତଳକୁ ମଧ୍ୟ ହବ ଏବେ ବୁଝିପାରିଥିବ କୌଣସି ବସ୍ତୁ ଅନନ୍ତ ଦୂର ଥିଲେ ଥିଲେ ତାହେଲେ ପ୍ରତିବିମ୍ବ କେମିତି ସୃଷ୍ଟି ହଉଛି ଏବେ ସେକେଣ୍ଡ କୁ ଯିବା ଏଟା କଣ ଥିଲା ଏଟା ଏକ ନମ୍ବର କେସ୍ ଥିଲା ମୁଁ କହିଲି ଉତ୍ତଳ ଦର୍ପଣରେ ବସ୍ତୁର ଦୁଇଟି ଜାଗା ଅଛି ପ୍ରଥମ ଜାଗା ହେଲା ଅନନ୍ତ ଦୂରତାରେ ଏବେ ଦେଖିବା ଦ୍ୱିତୀୟ ଜାଗାଟା କଣ ଦ୍ୱିତୀୟ ଜାଗା ପାଇଁ ଆଉ ଗୋଟେ ଚିତ୍ର କରୁଛି ଏହାର ମାତ୍ର ଦୁଇଟି ଜାଗା ଅଛି ଦୁଇଟି ଜାଗାରେ ତାର ବିଶ୍ଲେଷଣ ତାକୁ କରାଯାଏ ଅବତଳ ଦର୍ପଣ ଯେମିତି ଛଅଟି ଜାଗା ଥିଲା ଏଠି ମାତ୍ର ଦୁଇଟି ଜାଗା ରହିଛି ତାହେଲେ ଆଉ ଗୋଟେ ଜାଗା କଣ ଆଉ ଗୋଟେ ଜାଗା ପୂର୍ବରୁ ମୁଁ ଆଉ ଥରେ ଦର୍ପଣକୁ ଭଲସେ ଚିତ୍ର କରିଦଉଛି ଏଇଟା ହେଲା ଆମର ଉତ୍ତଳ ଦର୍ପଣ ଏଇ ପଛପଟ ଲେପ ଦିଆଯାଇଛି ଦର୍ପଣ ନାଁ ଦେଇଦେଲେ ଏମ ଏନ ଏବଂ ଏଇଟା ଦର୍ପଣ ହେଲା ପୋଲ ଆଉ ଏଇଟା ହେଲା ଦର୍ପଣର ସେଣ୍ଟର ଆଉ ପି ଓ ସି ର ମଧ୍ୟ ବିନ୍ଦୁ ମୁଁ କହିଲି ଏଫ ଏବଂ ଏଇଟା ଯୋଗ କରିଦେଲି ଏଇଟା କଣ ନା ଏଇଟା ହେଇଗଲା ଆମର ପ୍ରମୁଖ ଅକ୍ଷ ତାହେଲେ ଏବେ ଦର୍ପଣଟା ସମ୍ପୂର୍ଣ୍ଣ ଭାବେ ଚିତ୍ର କରିଦେଲି ଏବେ ଦେଖିବା ବସ୍ତୁର ଆଉ କଣ ଜାଗା ଅଛି ପ୍ରଥମ ଜାଗା ହେଲା ବସ୍ତୁଟା ଅନନ୍ତ ଦୂରତାରେ ବହୁତ ବହୁତ ଦୂରରେ ଅଛି ଆଉ ଦ୍ୱିତୀୟ ନମ୍ବର ଜାଗା କଣ ଦ୍ୱିତୀୟ ହଉଛି ବସ୍ତୁଟି ପୋଲ ଠାରୁ କିଛି ଅଳ୍ପ ବାଟ ଦୂରରେ ଅଛି ତାହେଲେ ପିଲାମାନେ ମନେ ରଖ ପ୍ରଥମ ଜାଗା ହେଲା କୋଉଟା ଅନନ୍ତ ଦୂରତା ଆଉ ଦ୍ୱିତୀୟ ନମ୍ବର ଜାଗା କଣ ନା ପୋଲ ଠାରୁ କିଛି ଦୂରରେ ଅଳ୍ପ ଦୂରରେ ଅଛି ତାମାନେ ଆମେ ମାନିଦେବା ଯେ ମନେକର ବସ୍ତୁଟି କୋଉଠି ଅଛି ମନେକର ବସ୍ତୁଟି ଏଇ ଜାଗାରେ ଅଛି ବସ୍ତୁଟି ଆମର ହେଇଗଲା ଏବେ ଏ ପୋଲ ଠାରୁ କିଛି ଦୂରରେ ଅଛି ଆମେ ଏହା ମାନିଲେ ତାହେଲେ ଠିକ ଅଛି ଏବେ ଆମେ ଦେଖିବା ଏଇ ବସ୍ତୁ ପାଇଁ ତାହେଲେ ପ୍ରତିବିମ୍ବ କିପରି ଆଉ କୋଉ ଜାଗାରେ କେମିତି ସୃଷ୍ଟି ହଉଛି ଆମେ କଣ କରିବା ନା ଏବେ ବସ୍ତୁର ପ୍ରତିବିମ୍ବ ପାଇବା ପାଇଁ ପ୍ରଥମେ ଆମେ କଣ କରିବା ପୂର୍ବ ଭଳି ଏ ବିନ୍ଦୁରୁ ଅତି କମରେ ଦୁଇଟି ରଶ୍ମି ନବା ଯାହାଫଳରେ କି ଏ ବିନ୍ଦୁର ପ୍ରତିବିମ୍ବ ଆମେ ପାଇବା ଏ ଡ୍ୟାସ୍ ତାହେଲେ କଣ କରିବା ନା ଏ ବିନ୍ଦୁରୁ ଅତି କମରେ ଦୁଇଟି ରଶ୍ମି ନବା ପ୍ରଥମ ରଶ୍ମି ଆମେ କଣ ନେଲେ ନା ପ୍ରମୁଖ କେଶ ସମାନ୍ତର ହେଇଗଲା ଆଉ ଗୋଟେ ରଶ୍ମି ଆମେ କଣ ନେଇପାରିବା ନା ଆଉ ଗୋଟେ ରଶ୍ମି ନେଇପାରିବା ପୋଲ ବାଟ ଦେଇ ଆପତ୍ତି ହେଲା ଆମେ ମିନିମମ ଦୁଇଟି ରଶ୍ମି ନେଇପାରିବା ଅନେକ ନେଲେ ବି ଚଳିବ କିନ୍ତୁ ଅନେକ ରଶ୍ମି ନେଲେ ଚିତ୍ରଟି ବହୁତ ଡିଫିକଲ୍ଟ ହବ ଜଟିଳତା ହବ ତେଣୁ ଅତି କମରେ ମୁଁ ଦୁଇଟି ରଶ୍ମି ନେବି ତାହେଲେ ଏଠୁ ଏରୁ ଦୁଇଟି ରଶ୍ମି ବାହାରିଲା ଗୋଟେ ହେଲା ପ୍ରମୁଖ କେଶ ସମାନ୍ତର ହେଇ ଯୋଉଟାକି ପ୍ରତିଫଳନ ପରେ କଣ ହବ ନା ଫୋକସ ଠାରୁ ଆସିଲା ପରେ ଜଣାପଡ଼ିବ ବା ଇଏ ସମାନ୍ତର ହେଇଗଲେ ପ୍ରତିବଦ୍ଧ ରଶ୍ମି ଏମିତି ପଳେଇବ ଆଉ ଏମିତି ଯିବାର ଅର୍ଥ ହଉଛି କଣ
ନା ସିଏ ଫୋକସ୍ ଠାରୁ ଅପସରିତ ହେଲା ପରେ ଜଣାପଡ଼ିବ। ତା ମାନେ ଏଇ ରଶ୍ମିଟା ଆମକୁ ଲାଗିବ ଯେମିତି ଫୋକସ୍ରୁ ଆସିଛି। ତାହେଲେ ଠିକ୍ ଅଛି, ଇଏ ହେଲା ଗୋଟେ ପ୍ରତିଫଳିତ ରଶ୍ମି। ଆଉ ଗୋଟେ ପ୍ରତିଫଳିତ ରଶ୍ମି କ'ଣ ନା, ଇଏ ଏଇ ବାଟ ଦେଇଗଲେ ଆଉ ଗୋଟେ ରଶ୍ମି କ'ଣ ହବ ନା, ଏଇ ବାଟ ଦେଇକି ଆସିବ। ତାହେଲେ ଆଉ ଗୋଟେ ରଶ୍ମି ପୋଲ ଦେଇ ଆପତ୍ତିତ ହେଲେ ସିଏ ମଧ୍ୟ ତିର୍ଯ୍ୟ ଭାବେ ଫେରି ଆସିବ। ତାହେଲେ ବୁଝିପାରିଲ, ଇଏ ବି ତିର୍ଯ୍ୟ ଜାଗାରେ ଫେରି ଆସିଲା। ତାହେଲେ ଏବେ ପିଲାମାନେ ତମେ ଦେଖ, ଯୋଉ ଦୁଇଟି ପ୍ରତିଫଳିତ ରଶ୍ମି ଆମେ ପାଇଲେ, ଗୋଟେ ପ୍ରତିଫଳିତ ରଶ୍ମି ହେଲା ଏପଟେ, ଆଉ ଗୋଟେ ପ୍ରତିଫଳିତ ରଶ୍ମି ହେଲା ଏପଟେ, ଇଏ ମଧ୍ୟ ପରସ୍ପର ଠାରୁ ଏମିତି ଦୂରେଇ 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 ଯାଉଛନ୍ତି, କେହି କାହାକୁ କେବେ ଛେଦ କରିବେ ନାହିଁ। ତେଣୁ ଏ ବିନ୍ଦୁରୁ ଯୋଉ ଦୁଇଟି ରଶ୍ମି ବାହାରିଲା, ସେମାନଙ୍କର ପ୍ରତିଫଳନ ପରେ ପ୍ରତିଫଳିତ ରଶ୍ମି ଦୁଇଟି ପରସ୍ପର ଠାରୁ ଦୂରେଇ ଗଲେ, କୋଉଠି ବି ଛେଦ ଗଲେନି। ତାହେଲେ ଏବେ କଣ ହବ, ଏବେ ମଧ୍ୟ ଆମେ କଳ୍ପନା କରିବା। କଳ୍ପନା କରି କଣ କରିବା, ତାକୁ ପଛକୁ ପଛ ବଢେଇବା। ଇଏ ଆଗରୁ ମୁଁ ପଛକୁ ପଛ ବଢେଇ ଦେଇଛି, ଯୋଉଟାକି ଫୋକସ୍ ଛେଦ କରିଛି, ଏବଂ ଆକୁ ମଧ୍ୟ ମୁଁ ପଛରେ ପଛକୁ ପଛ ବଢେଇଲି। ପଛକୁ ପଛ ବଢେଇବା ଦ୍ୱାରା ମୁଁ ଦେଖିଲି ଯେ ଏଇ ଜାଗାରେ ଛେଦ ଗଲା। ତାହେଲେ ମୁଁ କହିପାରିବି ଯେ ଏଇ ଯୋଉ ବିନ୍ଦୁରେ ଛେଦ କଲା, ଦୁଇଟି ପ୍ରତିଫଳିତ ରଶ୍ମିକୁ ଆମେ କଳ୍ପନା କରି ବଢେଇବାରୁ ଏଇ ବିନ୍ଦୁଟା ହେଲା କଣ ନା, ଏଇ ବିନ୍ଦୁଟା ହେଲା, ଏଇ ଏ ବିନ୍ଦୁର ପ୍ରତିବିମ୍ବ ହଉଛି ଏ ଡ୍ୟାସ୍। ତାହେଲେ ଏଇ ବିନ୍ଦୁଟା କଣ ନା, ଏଇ ବିନ୍ଦୁ ହଉଛି ଏ ବିନ୍ଦୁର ପ୍ରତିବିମ୍ବ। ତାହେଲେ ଠିକ ସେଇଭଳି ଏ ବସ୍ତୁଟା ଯଦି ଆପଣ ଲମ୍ବ ହେବାର ଥିବ, ସିମ୍ପଲ ଆମେ କଣ କରିବା, ଗୋଟେ ଲମ୍ବ ଅଙ୍କନ କରିଦେବା ଏବଂ କହିଦେବା ଯେ ଏଇ ବିନ୍ଦୁଟା ହେଲା ବି ଡ୍ୟାସ୍। ତାହେଲେ ଆମେ କଣ ପାଇଲେ, ଏ ବି ବସ୍ତୁର ପ୍ରତିବିମ୍ବ କଣ ହେଲା ନା, ଏ ଡ୍ୟାସ୍ ବି ଡ୍ୟାସ୍। ତାହେଲେ ଠିକ ଅଛି, ଫାଇନାଲି ଆମେ କଣ ପାଇଲେ, କୌଣସି ଉତ୍ତଳ ଦର୍ପଣ ସମ୍ମୁଖରେ ବସ୍ତୁଟି କିଛି ଦୂରତା ଥିଲେ, ତାହେଲେ ତା ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା ନା, ମନେ ରଖି ତା ପ୍ରତିବିମ୍ବ କୋଉଠି ସୃଷ୍ଟି ହବ ନା, ପୋଲ ଏବଂ ଫୋକସ, ଏ ଯୋଉ ଦୁଇଟି ବିନ୍ଦୁ ଅଛି, ପୋଲ ବିନ୍ଦୁ ଏବଂ ଫୋକସ ବିନ୍ଦୁ, ଏ ପୋଲ ଆଉ ଫୋକସ ମଝିରେ ତିଆରି ହବ। ତାହେଲେ କୋଉଠି ସୃଷ୍ଟି ହେଲା, ପୋଲ ଆଉ ଏଫ ମଧ୍ୟରେ ସୃଷ୍ଟି ହେଲା, ପି ଆଉ ଏଫ ମଧ୍ୟରେ ସୃଷ୍ଟି ହେଲା। ଏବଂ ସେ ବସ୍ତୁର ଆଉ କଣ କଣ ଗୁଣ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ଗୁଣ ହଉଛି ପ୍ରତିବିମ୍ବର ଆଉ କଣ କଣ ଗୁଣ ଅଛି, ପ୍ରତିବିମ୍ବର ଆଉ ଗୋଟେ ଗୁଣ ହଉଛି, ପ୍ରତିବିମ୍ବଟି ହଉଛି ଆଭାସୀ ପ୍ରତିବିମ୍ବ। କି ପ୍ରତିବିମ୍ବ, ପ୍ରତିବିମ୍ବ ହଉଛି ଆଭାସୀ। ଏହାର କାରଣ କଣ ନା, ଯେହେତୁ ଏଟାକୁ ଆମେ କଳ୍ପନା କରିଛେ, ମାନେ ଯେହେତୁ ଏଟା ଦର୍ପଣ ପଛପଟେ ସୃଷ୍ଟି ହେଇଛି, କଳ୍ପନା କରିକି ଆମେ ଭାବିଛେ ଯେ ରଶ୍ମି ଦୁଇଟି ଏଇ ଜାଗାରେ ଛେଦ ହଉଛି, ଯେହେତୁ ଏଟା ଆମର ଗୋଟେ କଳ୍ପନା, ତେଣୁ ଆମେ କହିବା ଏଇ ଯୋଉ ପ୍ରତିବିମ୍ବଟି ସୃଷ୍ଟି ହେଇଛି ସେ ପ୍ରତିବିମ୍ବ ହଉଛି ଆଭାସୀ ପ୍ରତିବିମ୍ବ। ତାହେଲେ ଆଉ ଗୋଟେ ଗୁଣ କଣ ହେଇଗଲା, ଆଉ ଗୋଟେ ତାର ଗୁଣ ହେଇଗଲା ଆଭାସୀ ବା ବାସ୍ତବ ନୁହେଁ। ତାକୁ ଆମେ କଣ କହିଲେ, ତାକୁ ଆମେ କହିଲେ ଆଭାସୀ ପ୍ରତିବିମ୍ବ। ତାହେଲେ ଠିକ ଅଛି, ଏବେ ଗୋଟେ ଗୁଣ ଗଲା, ପି ଆଉ ଏମ ମଧ୍ୟରେ ସୃଷ୍ଟି ହେଲା ଏବଂ ପ୍ରତିମାଟି ଆଭାସୀ ହେଲା। ତାହେଲେ ଆଉ କଣ କଣ ହେଇଛି ନା, ପିଲାମାନେ ଦେଖ, ବସ୍ତୁଟି ଏତେ ବଡ ଅଛି, ପ୍ରତିମାଟି କଣ ହେଇଛି, ଛୋଟ ହେଇଛି। ତା ମାନେ ଆମେ ଜାଣିଲେ ଏଇ ଯୋଉ ପ୍ରତିବିମ୍ବ ସୃଷ୍ଟି ହବ ଏଟା ଆକାରରେ ଛୋଟ ହବ। ତାହେଲେ କଣ ହବ, ଆକାରରେ, ଆକାରରେ କଣ ହବ ନା, ଛୋଟ ହବ, ଆକାରରେ ଏଟା ଛୋଟ ହବ ଏବଂ ସଳଖ ହବ। ସଳଖ ରଥ ହଉଛି ଏଟା ଉପରକୁ ଅଛି, ବିଟା ତଳକୁ ଅଛି, ପ୍ରତିବିମ୍ବରେ ମଧ୍ୟ ଏ ଡ୍ୟାସ୍ ଟା ଉପରକୁ, ବି ଡ୍ୟାସ୍ ଟା ତଳକୁ, ମାନେ ଇଏ ସିଧା ହେଲା, ଇଏ ବି ମଧ୍ୟ ସିଧା। ଆଉ ପ୍ରତିବ କଣ ହେଲା ନା, ସଳଖ ହେଲା, ପ୍ରତିବଟି ସଳଖ ହେଲା। ତାହେଲେ ବୁଝିପାରୁଥିବ, ପୋଲ ଠାରୁ କିଛି ଦୂରରେ ବସ୍ତୁ ରହିଲେ ବସ୍ତୁଟି ତାର ପ୍ରତିବିମ୍ବ ପି ଆଉ ଏ ମଧ୍ୟରେ ସୃଷ୍ଟି ହବ, ଯୋଉଟାକି ଆଭାସୀ ହବ ବା ଦର୍ପଣର ପଛପଟେ ସୃଷ୍ଟି ହବ ଏବଂ ଛୋଟ ହବ, ବସ୍ତୁରୁ ଛୋଟ ହବ ଏବଂ ସଳଖ ହବ ବା ସିଧା ହବ। ଏଇଟା ଥିଲା ମାତ୍ର ଦୁଇଟି କେସ୍। ଆଜି ଆମେ କଣ ଜାଣିଲେ ନା, ଉତ୍ତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହଉଛି। ପ୍ରତିବିମ୍ବ ସୃଷ୍ଟି ହେବା ପାଇଁ ଆମେ ବସ୍ତୁକୁ ଦୁଇଟି ଭିନ୍ନ ଭିନ୍ନ ଜାଗାରେ ରଖିଲେ, ଗୋଟେ ଜାଗା ହଉଛି ଅନନ୍ତ ଦୂରତାରେ। ଯେତେବେଳେ ଆମେ ବସ୍ତୁକୁ ଅନନ୍ତ ଦୂରତାରେ ରଖୁଛେ, ତାହେଲେ ପ୍ରତିବିମ୍ବଟି ଫୋକସ୍ ଠାରୁ ସୃଷ୍ଟି ହଉଛି ଏବଂ ଆଉ ଗୋଟେ ଜାଗା ହଉଛି ପୋଲ ଠାରୁ କିଛି ଦୂରରେ, ଯାହାଫଳରେ କି ଏଇସବୁ ଗୁଣରେ ପି ଆଉ ଏଫ ମଧ୍ୟ ସୃଷ୍ଟି ହଉଛି ଆଉ ଏଇ ପ୍ରତି ପ୍ରତିବିମ୍ବ ଆମେ ପାଉଛେ। ତାହେଲେ ବୁଝିପାରିଲ, ଆଜିର ବାସ୍ ଥିଲା ଏତିକି, ଉତ୍ତଳ ଦର୍ପଣରେ ଆମେ କେମିତି ପ୍ରତିବିମ୍ବ ସୃଷ୍ଟି ହଉଛି ଜାଣିବା, ତାର ଗୁଣ ଧର୍ମ ଆଦି କଣ। ତେଣୁ ଆଜି ପାଇଁ ବାସ୍ ଏତିକି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ।